ଫାଇଲେରିଆ ବିଷୟରେ ମୁଁ ତ ଶୁଣିଥିଲି। ଆମ ଗାଁରେ ଜଣେ ଦି ଜଣ ଫାଇଲେରିଆ ରୋଗୀ ବି ଥିଲେ, କିନ୍ତୁ ମୁଁ ଅଧିକ ଚିନ୍ତା କରିନଥିଲି ଆଉ ଘର ଲୋକ ବି ଧ୍ୟାନ ଦେଇନଥିଲେ। କେବେ ଲାଗିନଥିଲା କି ଏହା ଆମକୁ ବି ହେଇପାରେ। ବହୁତ ବଡ ଭୁଲ କରିଥିଲୁ। ଏବେ ତ ଠିକ ହେଇପାରିବ ନାହିଁ, କେବଳ ଅଟକେଇ ହିଁ ହେବ। ଗୋଦରା ଗୋଡ଼ ମାନେ ଫାଇଲେରିଆ, ଏହି ରୋଗକୁ ବିଲକୁଲ ବି ହାଲୁକାରେ ନିଅନ୍ତୁ ନାହିଁ। ଏହି ରୋଗ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, ଆଉ ଥରେ ହୋଇଗଲେ ତାର ଚିକିତ୍ସା ବହୁତ କଷ୍ଟସାଧ୍ୟ ହୁଏ। ଆଉ ଆପଣ ତ ଜାଣିଛନ୍ତି ଯେ କେବଳ ଏହା ସ୍ୱାସ୍ଥ୍ୟ ଉପରେ ନୁହେଁ, ଏ ରୋଗର ପ୍ରଭାବ ଜୀବନ ଜୀବିକା ଆଉ ସାମାଜିକ ଜୀବନ ଉପରେ ବି ପଡ଼ିଥାଏ। କାରଣ ଫାଇଲେରିଆ ସଂକ୍ରମିତ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହା କାହାକୁ ବି ହୋଇପାରେ। ଜଣେ ସଂକ୍ରମିତ ବ୍ୟକ୍ତି ଅନ୍ୟ ଲୋକଙ୍କ ପାଇଁ ବେମାରୀର କାରଣ ହୋଇପାରେ। ଫାଇଲେରିଆ ଆପଣଙ୍କ ଦେହରେ ଯେକୌଣସି ବୟସରେ ବି ହୋଇପାରେ। ଏହାକୁ ରୋଗରେ ବଦଳେଇବା ପାଇଁ ଦୀର୍ଘ ସମୟ ଲାଗିଥାଏ, ଆଉ ଏହା ଥରେ ହୋଇଗଲେ ଏହାର ଚିକିତ୍ସା ମୁସ୍କିଲ ହୋଇଥାଏ। କେବଳ ଗୋଦରା ଗୋଡ଼ ଏବଂ ହାଇଡ୍ରୋସିଲ୍ ନୁହେଁ, ଫାଇଲେରିଆ କାରଣରୁ ସ୍ତନରେ ଫୁଲା ଏବଂ ଧାତୁ ରୋଗ ବି ହୋଇପାରେ। ଭାରତର କେତେକ ଅଞ୍ଚଳରେ ଏବେ ବି ବହୁତ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ବିଶେଷ କରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ। ଏମିତି ବି ଫାଇଲେରିଆରୁ ବଞ୍ଚିବା କିଛି ମୁସ୍କିଲ କାମ ନୁହେଁ। ପ୍ରତ୍ୟେକ ବର୍ଷ ସରକାର ଏମଡିଏ ଅଭିଯାନ କରି ପ୍ରଭାବିତ ଅଞ୍ଚଳରେ ଫାଇଲେରିଆରୁ ରକ୍ଷା ପାଇବା ଔଷଧ ମାଗଣାରେ ଦେଉଛନ୍ତି। ସରକାରୀ ସ୍ୱାସ୍ଥ୍ୟକର୍ମୀ ଔଷଧ ନେଇ ଆପଣଙ୍କ ଘରକୁ ଯିବେ। ତାଙ୍କ ଆଗରେ ହିଁ ଆପଣମାନେ ଔଷଧ ଖାଇବେ। ଏମଡିଏ ଅଭିଯାନ ସମୟରେ ପ୍ରତିବର୍ଷ ଏହି ଔଷଧ ଖାଇବା ଫଳରେ ଆପଣ ନିଜକୁ ଏବଂ ଆପଣଙ୍କ ପରିବାରକୁ ଫାଇଲେରିଆରୁ ରକ୍ଷା କରିପାରିବେ। ମନେ ରଖିବେ, ଫାଇଲେରିଆକୁ ଦୂରେଇ ରଖିବାକୁ ମଶାରୀ ବ୍ୟବହାର କରିବେ। ଆପଣଙ୍କ ଆଖପାଖରେ ପାଣି ଜମା ହେବାକୁ ଦେବେ ନାହିଁ। ଆଉ ଏମଡିଏ ସମୟରେ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଥିବା ଫାଇଲେରିଆରୁ ରକ୍ଷା ପାଇବା ଔଷଧ ଖାଇବେ। ଏବେ କଣ ବୁଝିଲେ? ଫାଇଲେରିଆର ଏକମାତ୍ର ଚିକିତ୍ସା, ଏହାକୁ ହେବାକୁ ଦିଅନ୍ତୁ ନାହିଁ। ମିଶିକି ରୋକିବା ଫାଇଲେରିଆ।